ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ରାଉରକେଲା ଗସ୍ତ ପୂର୍ବାହ୍ନରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଅପରାହ୍ନରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥରେ ଜରପଡ଼ା ଥାନା ନିକଟରେ ସଡ଼କ ଦୁର୍ଘଟଣା ଆମ୍ବୁଲାନ୍ସ ଗ୍ୟାସ୍ ଗାଡ଼ି ମୁହାଁମୁହିଁ ଧକ୍କା ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଉଦ୍ଧାର କାର୍ଯ୍ୟ ଜାରି ସମ୍ବଲପୁର ଧନୁପାଲି ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ବାଇକ୍ରେ ଆସି 2 ଯୁବକଙ୍କ ଉପରେ ଆକ୍ରମଣ ଜଣେ ଯୁବକ ମୃତ ଆଉ ଜଣଙ୍କ ଅବସ୍ଥା ଗୁରୁତର ଘଟଣାସ୍ଥଳରେ ଚାପା ଉତ୍ତେଜନା ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ନିର୍ବାଚନ ମଣ୍ଡଳୀରେ ଢିଲା ପଡ଼ିଛି ସୁରକ୍ଷା ଦଳିତ ମହିଳା ଦରମା ମାଗିବାରୁ ସରକାରୀ ଅଧିକାରୀ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ ବର୍ଷେ ଧରି ପାଇନାହାନ୍ତି ଦରମା କେବେ ଫେରିବ ଜଗାଜମେ ବର୍ଷେ 4 ମାସ ବିତିଗଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର ଏବେ ବି 25 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ତେଜୁଛି ରାଜନୈତିକ ଆରୋପ ପ୍ରତ୍ୟାରୋପ ଦୋଳ ହୋଲି ପାଇଁ ଗାଇଡ୍ଲାଇନ୍ ରାଜଧାନୀରେ ସର୍ବସାଧାରଣରେ ହୋଲି ଖେଳିବା ମନା ଦୋଳ ମେଳନରେ ସର୍ବାଧିକ 6 ଜଣଙ୍କୁ ଅନୁମତି ଗୋଟିଏ ପର୍ଯ୍ୟାୟରେ ଯାଇପାରିବ କେବଳ 10ଟି ବିମାନ ଏବଂ ମୋଦି ଷ୍ଟାଡିୟମରେ ବିରାଟ ବାହିନୀର କମାଲ 36 ରନ୍ରେ ମ୍ୟାଚ୍ ଜିତିବା ସହ ଟି20 ସିରିଜ୍ କବ୍ଜା କଲା ଭାରତ 5 ଟିକିଆ ବିଶିଷ୍ଟ ସିରିଜ୍କୁ 3-2ରେ ଜିତିଲା ଟିମ୍ ଇଣ୍ଡିଆ